জগন্নাথ আপনার আমি এক নয় ভিডিও স্বাগত করছি এবং আপনার আমি গড়খার্দ পাহাড়ের জগন্নাথ মন্দির বিশেষত্ব যা পার্ট ওয়ানের আমি অপলোড করেছি এবং পার্ট টু রে তার কিছু সবিশেষ বিষয়ে আমি বর্ণনা করে আপনার অপলোড করছি অপলোড করব এবং আপনার এই ভিডিওটা লাইক অ্যান্ড সবসক্রাইব করুন এবং চ্যানেলটা ইয়ে করুন যাকে আমার পিলা মানে এটি মাঙ্কড় আসি আমার পিলা ভয় করে গেলে যাকে আমার কায়া ভাইকে দি যাওয়া বসে থাকলো যা মাঙ্কড় মাঙ্কড় যাইকি আমার অনেক উপরে যাই দেখা যাও না এইটা আমার জগন্নাথ মন্দির উপরে বসে পড়ি দেখুন আমার ঘর ঘর কু পলাইবা পিলা সব আগভূতি হনা মাকড় ভয়ে মাকড় ভয়ের সব ভয় করি যাই মাকড় দেখি যে প্রভুঙ্কর তাঙ্ক মানসিক উপরে হল দলবেড়ার কালেশ্বর দক্ষিণ গড়টা যে পূজা করুলে তাঁকর মানসিক উপরে হল সে এইসব জিনিস গোটে বর্ষে হয়ে গেল ছোটিয়া জিনিস বাজা যন্ত্র তাঁর জগন্নাথঙ্কর সন্ধ্যাবেলে সব গান বাজনা হচ্ছে সে ভিতরে ঠাকুর সব অনেক এটি দেখু না রথযাত্রা হলে সেইতে বসিবে ঠাকুর জগমোহন সেইতে বসিবে জগন্নাথ বলভদ্র সুভদ্রা চাপ খেল হব সব হব সে গুটা ইয়ে হবে সে যে গোচরটা আছে এই জায়গাটা চাষ হয়েছি তা জন্য সেপটে গোটে গোচর আছে এ গদি পড়ে গদি গুদি কহলা পড়েলা কোন লুচি কি রাস্তা ছিল এইটি এবার রাস্তা আছে আসুন এইপটে সাউন্ডটা শোনা যায় এই যে মন্দিরটা হয়েছি তার হসি হচ্ছি এই জায়গাটা ফটো মু দেখিছি এবে তো তাপরে কিছু দিন পরে আমি বিবাহ তোলাই সংসার নীতি সংসার করি পিলা ছুয়া জন্ম করি বাহার দুঃখ কষ্টে পিলা মানুষ মানুষ কল পিলা নেই নেই আমি মারধর আজ্ঞা এইটা আপনার যে দেখুছেন এটা কোণ এইটা এই জায়গাটা পরে দেখুছি মু সেদিকে যাবি দেখিয়া দুই জায়গার ফটো বুঝাও আপনার দেখছু পূর্বরু যে জগন্নাথ ফটো বুঝাও লা এই জায়গাটা সেইটা আমার মহন্তজি দেখছেন আমি আমি যাচ্ছি আপনার দেখছু চাল তো আপনার দেখবু আমার মহানজি দেখছেন পূর্বর আমার জগন্নাথ যে পূজা হোলে এবে নয় মন্দির প্রতিষ্ঠা হওয়া পূর্ব আজ্ঞামাল আজ্ঞামাল আনি সে পয়সা হয়ে গেল আজ্ঞা এটা হচ্ছে বড় খারদ এটা খারদ আগে রাজা রয়েছে এইটি তাহলে সাউন্ড আমি দেখি না হ্যাঁ হ্যাঁ এই জায়গাটা এই জায়গাটা এই জায়গাটা ফটো বুঝে সে পর্যন্ত আসিকি এই বড় গছ মূলরে এমনি দাঁড়িয়ে কি কেমনি আসিকি দেখুন তো এটি আমার মহন্তি কৌছেন কি যা এটি আমার আগরু এই বড় এই গর সেই যে ভাগি যায় সব যাক বাকি না সে হাতে বসে নাই সেমতি হবে হবে
କଣ ଜାଣିକି ପକେଇଲେ ହାତରୁ ପଡ଼ିଗଲା ଆମେ ପିଲା ଦିନେ ଜାଗାରେ ସବୁଆଡ଼େ ସବୁବେଳେ ଆସୁ ଏଠି ଗାଈ ଚରନ୍ତି ପାଞ୍ଚ ଦଶ ଖଣ୍ଡ ଗାଁରେ ଗାଈ ଚରୁଥିଲେ ଏଇଟା ବର୍ତ୍ତମାନ ସେଇଠି ହଉ ସେ ଗାଈ କିଛି ଦଶ ବର୍ଷ ହେଲା ଦଶ ପନ୍ଦର ବର୍ଷ ହେଲା ଗାଈ ବନ୍ଦ କରିକିରି ଏଇଟା ତାଙ୍କର ସବୁ କହିଲେ ଘର ଦ୍ୱାର କରିକିରି ଜାଗାରେ ସବୁ କଭର କଲେ ତାପରେ ଦଳବେରାର ମାନସିକ ବି ପୁରା ହେଇଗଲା ପିଲା ହେଇଯିବା ପରେ ଗଛ ବୃଛ ଲଗେଇକିରି ଯିଏ ଯେତେଟା ଗଛ ଲଗେଇନି ସେ ଆମ୍ବ ପଣସ ସବୁ ଖାଉଛନ୍ତି ଲକାମ ଖାଉଛନ୍ତି ଆଉ ତାଙ୍କ ଗାଁ ଏଇଟା ଗଡ଼ଖାରଦ ଆମ ଘର ହେଉଛି ବାଦ୍ରା ଘର ମୁଁ ଏ ଯାଏ ସ୍କୁଲରେ ପାଠ ପଢ଼େ ଚତୁର୍ଥ କ୍ଲାସ୍ ମୁଁ ପଢ଼ିଛି ଆଉ ତ ଘରେ ପରୀକ୍ଷା କହିଲେ ସାର୍ କହିଲେ ପରୀକ୍ଷା ଫିସ୍ ନ ଆଣିଲେ କୋଶ୍ଚିନ୍ ଦିଆଯିବନି ଆମର ପରୀକ୍ଷା ଦିନ ମାନେ ଯଦି ନ ଦେଲେ ପଇସା ଦୁଇ ଟଙ୍କା ନା ମାତ୍ର ଦୁଇ ଟଙ୍କା ଦେଇପାରିଲେନି ମୁଁ ଯଦି ଦୁଇ ଟଙ୍କା ଦେଇପାରନ୍ତି ଆଉ ମୁଁ ଇଏ ପାଠ କ'ଣ ମୋତେ ପଢ଼େ ତୁ ମୁଁ କୋଡ଼ିଏ ବର୍ଷରେ ବାହାର ବୋଉ କରିଦେଲା ମୁଁ ଖାଲି କାନ୍ଦୁଛି ବିବାହ ବି ନେଲି କହିଲି ସେ କହିଲା ମୁଁ ମରିଯିବି ମୋ ମା' କହିଲା ଏବେ ବୁଢ଼ୀ ବସିକିରି ବଞ୍ଚିଛି ମୋ ଜୀବନ ଜାଣିଥିବ ବିବାହ ହେଇଯିବା ପରେ କ'ଣ ହଏ ଜାଣିଥିବ ପିଲାମାନେ ଆଜିକାଲି କ'ଣ କରିବି ତାହେଲେ ଛୁଆ ପିଲା ହେଲେ ଆଉ ସଂସାର କରିଲେ ଆଉ ମଣିଷ କଲି ଆଉ କ'ଣ ମୋ ମାୟା ଏଗୁଡ଼ାକ ସବୁ ଲାଗିଲା ଆଉ କ'ଣ ବିବାହ ହେଇଯିବା ମାନେ ସଂସାରରେ ଆଉ କ'ଣ ବିବାହ ଦଳ ହେଲେ ପୁଅ ଝିଅ ଲୋଭ ମୋହ ମାୟା ଗୋଟେ ଲାଗେ ଆଜ୍ଞା ଏଇ ତ ହେଉଛି ଜିନିଷ ଆପଣମାନେ କ'ଣ କହିଲ ଆଳିପଡ଼ା ନୂଆ ଗାଁ ଯେଉଁ ଏମ୍ ଏଲ୍ ଏ ଆସିଥିଲେ ପରିପୁର ଦିନ ଏମ୍ ଏଲ୍ ଏ ତାଙ୍କ ବୀରେନ୍ ସ୍ୱାଇଁ ମୋତେ ବହୁତ ଅସମ୍ମାନ ଦେଲେ କାହିଁକି କହିଲେ ତମେ ଏ ବାଦ୍ରାଟା ଖାଇଥିଲ ମୁଁ କହିଲି ମୁଁ ଖାଇନି ବାଦ୍ରାକୁ କି ଯଦି ଖାଇଥାଉ ତମେ ଖାଇଥାଉ ତମ ଝିଅ ଇଜ୍ଜତ ମୁଁ ରଖିଛି ତମେ ଇଜ୍ଜତ ମୁଁ ରଖିଛି ମୁଁ ଗଡ଼ଖାର ତ ଇଏ କୋଡ଼ିଏ ବର୍ଷ ଯାଇଛି ରୋଷେଇ କରିକିରି ଦିଏ ଏ ଯେଉଁ ମାଆଙ୍କ ଗାଁ ଜୟନ ତାଙ୍କ ନାଁ ହେଉଛି ଜୟନ ସାହୁ ଜୟ ସାହୁ ଇଏ କହିଲେ ତମେ ଆଉ ମୁଁ ତ ବ୍ୟବସାୟ କଲି ତମେ ଆମର ରୋଷେଇ କରିବାକୁ ଚାଲ ଯେଉଁ ଗାଁ ମା ତ ଯିବା ଆଉ ଭତ୍ତା ତ ଆମ ବୋଉ ପାଇଁ ଗୋଟେ କରିଦେଇଥିଲ ସେଥିପାଇଁ ମୁଁ ଆସିଲି ଆଶା ଭିତରେ ୟାଙ୍କର ଗଲି ପଇଁତିରିଶ ବର୍ଷ ରୋଷେଇ କଲି ଏମିତି ମିଶିକିରି ତିରିଶ ପଇଁତିରିଶ ବର୍ଷ ବର୍ଷା ଭିତରେ ମୋତେ ଯେଉଁ ଏମ୍ ଏଲ୍ ଏ ଆସିଥିଲେ ତାଙ୍କ ଆଗରେ ମୁଁ ସରପଞ୍ଚ କହୁନାହାନ୍ତି ମୁଁ ଆମ ସରପଞ୍ଚକୁ କହୁଛି ମୋ ଡକ୍ୟୁମେଣ୍ଟ ଦିଅ ମୁଁ ଭତ୍ତା କରିବି ଜୟ ମନ ଇଚ୍ଛାରେ ମନକୁ ମୋତେ ଗୋଟେ ଅସମ୍ମାନ ଦେଲେ ଆଉ ହେଲେ ବିରଞ୍ଜି ତମର ମୁଁ ମାମୁଁ ତମେ ଯେଉଁ ଏଇ ଯେଉଁ କଥା କହିଲ ତମେ ଜଣେ ଏମ୍ ଏଲ୍ ଏ ତମର ଭାଇ ସିଏ ଏମ୍ ଏଲ୍ ଏ ବି ମୋର ଭାଇ ମୋର ମାଉସୀ ପୁଅ ଭାଇ ବୁଝ ତମେ ଏବେ ଆଉ ମୁଁ ଦିନକ ପାଇଁକା ଏମ୍ ଏଲ୍ ଏ ପାଖକୁ ଯାଇନି ତମର କାମ କାର୍ଯ୍ୟ ପଡ଼ିଲେ ତମେ ତାଙ୍କୁ ଟଙ୍କା ପଇସା ଆଣିପାରୁଥିବ ଦୁଇ ଶହେ ବାର ଟଙ୍କା ପଚାରିବ ବାଦ୍ରାର ଇଜ୍ଜତ କିଏ ଖାଇଛି ତମେ ଯେଉଁ ଏଇ କଥା କହିଲ ଏଇଟା ତମର ମୋର ଆଜିଠୁ ସମ୍ପର୍କ ମଲା ପର୍ଯ୍ୟନ୍ତ ଆଉ ହେବ ନାହିଁ ଆଉ ଏମ୍ ଏଲ୍ ଏକୁ ନମସ୍କାର କରି ମୁଁ ରହିଲି ଆଉ ହଉ ପିଲେ ଯିବା ଏ ବର ଗଛ କେତେ ବର୍ଷର ପୁରୁଣା ବର ସେ କଥା କିଏ କହିବ ବହୁତ ବର୍ଷର ପୁରୁଣା ଇଏ ଗଛ ପରେ ସବୁ ଭାଗି ଯାଇଥିଲା ଆଜ୍ଞା ପୁରା ଭାଗି ଯାଇଥିଲା ବବଲଡ ବାତ୍ୟାରେ ଯେଉଁ ମହାବାତ୍ୟା ବିରାଟ ବିରାଟ ଗଛ ଯେଉଁ ସବୁ ଗାଁରେ ପଡ଼ିଥିଲା ସେଇ ବର୍ଷ ଇଏ ଗଛ ଭାଗିଥିଲା ନା ଭାଗିଲା ଆଉ ଏ ବାତ୍ୟା ଯିବାରେ କେତେ ବର୍ଷ ଭାଇ କହୁନା ଆଗେ ଆଜ୍ଞା ଆସିକି ଏଇଠି ଏଇଠି ସେଇଠି ଫଟୋ ପୂଜା ହୁଅନ୍ତି ଏତୁ ଏଇପଟେ ଏଇପଟେ ଏଇଠି ଏଇଠି ଏଇପଟେ ପୂଜା ମୁଁ ଭୁଲ କହିଲି ଭୁଲ କହିଲି ମାନେ ଇଏ ଏଇ ଉପର ପଟେ ପୂଜା ହୁଅନ୍ତି ଆଜ୍ଞା ଏପଟଟା ଇଏ ସବୁ ଏବେ ଇଏ ସବୁ ଓହଳ ହେଇକିରି ଏମିତି ଆଗରୁ ଜଙ୍ଗଲ ଥିଲା ନା ମାନେ ପୁରା ମେଲା ଗୋରୁ ଚରୁଥିଲେ ଆଜ୍ଞା କେବଳ ଏ ଗଛ ଗୋଟିଏ ଏଠି ଥିଲା ଏ ଗଛରେ ସବୁ ଇଏ ବସନ୍ତି ଚଢ଼େଇ ସବୁ ବସନ୍ତି ଗେଣ୍ଡାଳିଆ ବସନ୍ତି ସବୁ ସେ ଭଗବାନ୍ତି ଗେଣ୍ଡାଳିଆ ଆଉ ଆମେ ସିଆଡ଼େ ତଳେ ଥାଇକିରି ଆମେ ବିଲାଆଡ଼େ ଆସିଲେ ଯାହା ଗୋଟେ ଜୋର ଯାହାର ଗୋଟେ ଯାହା କହିଲେ ଗୋଟେ ଆବାଜ ଏଇ ଜାଗାରେ ଶୁଭେ ଆମେ ଜାଣୁଛେ ଜଗନ୍ନାଥ ପୂଜା ପାଉନି ତ ଜଗନ୍ନାଥ ପଟ ଅଛି ଆଉ ଇଏ ପୂଜନ୍ତି ଗଡ଼ଖାରବାଲା ତେଣୁ ଏ ଜାଗାରେ ଗୋଟେ ଜାଗାଟା ଭଲ ଜାଗା ଏମିତି ଆବାଜ ନହେଲେ କାହିଁ ହୁଅନ୍ତା ହଁ କେଉଁ ସାଉଣ୍ଡ ଥିଲା ତମେ ଜାଣିନ ସିଆଡ଼େ ଏଠି ତମେ ନିଜକୁ ତମେ ଶୁଖିବ ସେପଟେ ରୋଡ଼ରେ ଯାହା ଗୋଟେ କହିବ କି ଜୋରରେ ଗୋଟେ ଆବାଜ କରିବ ଏଠିକି ଝାଇଁକିନା ଶୁଖିବ ସେଇପଟେ ଯେଉଁ ରୋଡ଼ଟା ହେଇଛି ଯିବା ଆଉ ଯିବା ଆଜ୍ଞା ତାଙ୍କ ନାଁ ସେଠି ଲେଖା ହେଇଛି ଆମେ ଦେଖିବା ଚାଲ ଯିବା ସେପଟେ ଯିବା ନା ଏପଟେ ଗଳିକିରି ସେପଟେ ଗଲେ ପୁଣି ରାସ୍ତା ଏମିତି ଆଡ଼େ ପଡିବ ଜଗନ୍ନାଥ ଜଗନ୍ନାଥ ଚାରିଜଣ ରାସ୍ତା
ଆଗଟା ଡଗର ହେଲାନି ଆଜ୍ଞା ମୁଁ ପୁଣି ଖାଲି ଗୋଡ଼ରେ ଆସିଛି ସମସ୍ତେ ସମସ୍ତେ ଆଜ୍ଞା ପ୍ରଭୁ ଜଗନ୍ନାଥ ହଉ ଚାଲ ଜଗନ୍ନାଥ ଏଇଠି ଜଗନ୍ନାଥଙ୍କ ଫଟୋଟି ସେ କହୁଛନ୍ତି ଆମେ ଦେଖୁ ଚୋରିକିଟା ଛୋଟିଆ ଫଟୋଟିଏ କହୁଛନ୍ତି ସେ ବର୍ତ୍ତମାନ ତାଙ୍କର କରୁଣା ହେଲା ତାହାର ନହେଲେ କରୁଣା ବ୍ରହ୍ମଶଙ୍କର ହୁଅନ୍ତି ବଣା ସେ ଆଜି ଯାଏଁ ଇଏ ହେଇପାରିନଥିଲା ଏବେ କେମିତି ହେଲା ସେ ପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ ଡୋରି ଲାଗିଲା ସେ ଆଣିକିରି ଇଏ ଆଜ୍ଞାମାଳ ଆଜ୍ଞାମାଳ ଆଣିକି ସ୍ଥାପନା କଲେ ଆଉ ମନ୍ଦିର ସ୍ଥାପନା କଲେ ଆଉ ତାଙ୍କର ବି ପଇସା ହେଇଗଲା ଆଉ ମନ୍ଦିରରେ କେତେ ଟଙ୍କା ଲାଗିଥିବ ଚିନ୍ତା କଲ ଆଜ୍ଞା ଆମେ ଗୋଟେ ସାଧାରଣ ଘର ବଖରାଟା କରିପାରୁନଥିଲେ ଏବେ 3 ବର୍ଷ ହେଲାଣି ମୁଁ ଗୋଟେ ମୋର ଇନ୍ଦିରାବାସ ବି କାଟିଦେଲେ ଆମ ଗାଁ ସରପଞ୍ଚ ଦେଲାନି ଏଇ ଏମଏଲ ଏମଏଲକୁ ମୁଁ ଦିନେ ମୁଁ କହିନି ହଉ ଚାଲ ପିଲେ ଚାଲ ପୁଣି ଫର୍ମାସି କ'ଣ ଯଦି କାଳେ ସାଙ୍ଗେ ଦୁଃଖ ଶୁଣିବ ଏବେ 80,000 କ'ଣ ହେଇଛି ଲକ୍ଷେ ବି ହବ ମାସ ଆଉ କ'ଣ ସେ ପ୍ରିନ୍ସିପାଲଟି ଲାଲୁକେଲାରେ ଆଜ୍ଞା ମାନେ ଏ ହଉଛି ଜଙ୍ଗଲ ବ୍ୟାପର ଯୁଗର ଚେତିଆ ଯୁଗର ଭଲ ହନୁମାନ ସେଇମାନଙ୍କଠୁ ତ ମଣିଷ ସୃଷ୍ଟି ଆଉ ହନୁମାନ ହଉଛି ସେ କ'ଣ ଆମେ ସମସ୍ତେ ଜୋନିରେ ଜନ୍ମ ହେଇଛେ ସେମାନେ ହିସାବରେ ମା ପେଟରେ ଜନ୍ମ ହେଲେ ମାଗିଲେ ସ୍ୱତଙ୍କର ଇଏ କଦଳୀ ଆଲୁକ ନା ବିନ୍ଧିକିରି ଆସୁଛନ୍ତି ଆଉ ସେ ତୃତୀୟ ଯୁଗର ଭଲ ହନୁମାନ କେମିତି ପୂଜା ପାଉଛି ହନୁମାନ ମନ୍ଦିର କେମିତି ହନୁମାନ ତ ବଳ ଆଉ କି ଅଛି ନା ମନ୍ଦିର ଖୋଲା ହେଇନି ବୁଢ଼ା ଆସିବ ଆସି ଏଥର ପିଲା ସବୁ ଭକ୍ତ ଆସିଲେ ଆସି ଚାଲ ଘରକାଲି ଡାକି ଚାଲ ଦେଖିଲ ତ ସେ ଜାଗାଟା ଆଜ୍ଞା କିନ୍ତୁ ଆଉ କିଛି ରହସ୍ୟ ଦେଖିବା ଏ ମନ୍ଦିର ବିଷୟରେ କଳା ଜଗନ୍ନାଥଙ୍କର ଏବେ ଆପଣମାନଙ୍କୁ ଆମେ ଦେଖାଉଛୁ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଏ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ଆପଣମାନେ ଦର୍ଶନ କରନ୍ତୁ